କଥା ପଛତ କରନ୍ତୁନି ମତେ। ପୂର୍ବରୁ ତତେ ପେପରରେ ସିଗ୍ନେଚର କରିଦେବାକୁ ହବ। ଦେଖିବି ତତେ ଭଲ ପାଉଥିବା ସମ୍ପଦ ଭଣ୍ଡା ତତେ କେତେ ଭଲ ପାଇବ। ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି, ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଯେହେତୁ ସେ ଟଙ୍କା ସାଇନ୍ କରେଇଥିଲେ, ମୁଁ କହୁଛି ହରଫାନ ସାଇନ୍ କରେ। ଭାଇ ସୂର୍ଯ୍ୟ ମିଶ୍ର ନିୟତମ ପେପର କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ। ଯଦି ତମ ଝିଅର ମଙ୍ଗଳ ଚାହୁଁଛ ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର। ତାହେଲେ କଣ କରିବ এইটা ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇଦା। ବୁଝେଇ ପାରିବୁ ମତେ? ସେଇ କଥା ପଚାରୁଛେ।